ଏଠି ଖାଉଛି ମ୍ୟାଗି କାହିଁକି ନା ମୁଁ ବାହାରେ ରହୁଛି। ହାପି ଶାମ୍ବ ଦଶମୀ। ଆଜି ମୁଁ ନିଦରୁ ଉଠିଲି ତ ଫାଷ୍ଟ ମୋ ବୋଉକୁ କଲ୍ କଲି କାହିଁକି ନା ଶାମ୍ବ ଦଶମୀ ମୋ ଫେଭରେଟ୍ ଆଉ ମୋ ବୋଉ ସର୍ଭିସ୍ ହୋଲ୍ଡର ଆଉ ସେ ଏଭ୍ରି ଇୟର୍ ଡ୍ୟୁଟିରୁ ଆସିଲା ପରେ 2ଟା 3ଟା ବେଳେ ବାଢ଼େ ଆଉ ସେତେବେଳକୁ ତ ସବୁ ଛୁଆଙ୍କ ପେଟ ଫୁଲ୍ ହେଇଯାଇଥାଏ ତ ଓନ୍ଲି ସେ କଲୋନୀର ଅଙ୍କଲ୍ ମାନେ ଆସିକି ତାର ବସିକି ଖାଆନ୍ତି। ତ ଏଥରଟା ବି ମୁଁ କଲ୍ କଲି ଆଉ ସେ ଘରେ ଥିଲା। ମୁଁ କହିଲି କ'ଣ ହେଇଛି ନା ଆଜି 8ଟା ପୂର୍ବରୁ ହିଁ ବାଢ଼ିବାକୁ ପଡ଼ିବ ସେଥିପାଇଁ ମୁଁ ଛୁଟି ନେଇଯାଇଛି। ତ ମୁଁ କହିଲି ହଁ ଯେ ବଟ୍ ଏତେ ସକାଳୁ ଛୁଆ କେମିତି ଉଠିବେ ଆଉ କିଏ ଆସିବ? ଯାହା ହଉ ଏଥର ତୋ ପୁଅ ଅଛି ତୋ ପାଖରେ ତ ସେ ଆସିବ। କହିଲା କି ସେ ତ ଶୋଇଛି ଏପର୍ଯ୍ୟନ୍ତ ଉଠିନି। ମୁଁ କହିଲି ତାହେଲେ ବଢ଼ା ସରିଲାଣି ଯଦି କିଏ ଖାଇଲା? ତ ସେ କହିଲା କି ହଁ 2ଟା ଛୋଟ ଛୋଟ ଛୁଆ ଆସିଥିଲେ ଆଉ 2 ଜଣ ଅଙ୍କଲ୍ କଲୋନୀରୁ ଆସିଥିଲେ ଆଉ ମୋ ଜେଜ ଆଉ ଗୋଟେ ମା ପୁଅ ଆସିଥିଲେ। ମୁଁ କହିଲି କୋଉ ମା ପୁଅ? କହିଲା କି ମାନେ ଗୋଟେ ଗାଈ ଆଉ ତାର ଗୋଟେ ପୁଅ ବାଛୁରୀ ଆଉ କିଏ ନା ଗୋଟେ କଳା ଷଣ୍ଢର ଛୁଆ ମାନେ କଳା ଷଣ୍ଢ ବାଛୁରୀ ମିନ୍ସ ତା ମାନେ ହେଉଛି କି ଗୋଟେ ଛୋଟ କଳା ଷଣ୍ଢଟେ ସେ ବି ଆସି ଖାଇଲା ଆଉ ମୋର ଯେତେଟା ମୁଁ ବାଢ଼ିଥିଲି ଗୋଟେ ବି ମୋର ବଳିଲାନି। ମୁଁ କହିଲି କି ୱାହ ଆଟଲିଷ୍ଟ ପୂର୍ବ ବର୍ଷଠୁ ବେଟର ହିଁ ଅଛି କାହିଁକି ଲାଷ୍ଟ ଇୟର ବୋଉ ପାଖରେ ଯେଉଁଠି କାମ ଚାଲିଥିଲା ତାର କନଷ୍ଟ୍ରକ୍ସନ୍ ୱାର୍କର ଭାଇମାନଙ୍କୁ ହିଁ ଡାକି ଦେଇଥିଲା ଆଉ ତାଙ୍କର ଲଞ୍ଚ ହେଇଯାଇଥିଲା କହିବାକୁ ଗଲେ। ପୁଣି କହୁଛି ଏଥର ତ କେହି ବି ନାହାନ୍ତି ମୋର ଅରେଞ୍ଜ ଛଡ଼େଇ ଦେବା ପାଇଁ ସେଓ କାଟିବା ପାଇଁ କି ଅଙ୍ଗୁର ଛଡ଼େଇବା ପାଇଁ କେହି ବି ନାହାନ୍ତି। ମାନେ ଯେହେତୁ ଆମେ ଜନ୍ମ ହେବା ପୂର୍ବରୁ ଜବ୍ କରୁଥିଲା ତ ସେଥିପାଇଁ ସେ ବାଢ଼ିଛି ମୋ ପାଇଁ ଅରେଞ୍ଜ ମୋ ସାନ ଭଉଣୀ ପାଇଁ ଗ୍ରେପ୍ସ ଆଉ ମୋ ସାନ ଭାଇ ପାଇଁ ସେଓ ଆଉ ସେଥିରେ ବି ସେ କହୁଛି କି କେହି ବି ନାହାନ୍ତି ଛଡ଼େଇ ଦେବା ପାଇଁ କି କାଟିଦେବା ପାଇଁ। ମୁଁ ତ ଖାଲି ଭାବୁଛି ଯେଉଁମାନେ ସବୁ ତାଙ୍କ ଛୁଆର ଆଇସ୍କ୍ରିମ୍ ବାଢ଼ୁଛନ୍ତି ସକାଳ 8ଟା ପୂର୍ବରୁ ଆଇସ୍କ୍ରିମ୍ ଦୋକାନ ଖୋଲା ଥିଲା ତ